ଶୁଣ ସୁଧି ଜନେ হয় ଶୁଣ ମା ଭଉଣୀ, ଲକ୍ଷ୍ମୀ ନାରାୟଣ କଳିର କଥା ଆଉ କାହାଣୀ। ନୀଳାଦ୍ରି ବିଜୟ ସମୟେ ଘଟେ ଯେଉଁ ଘଟଣା, ସବୁ ଘର ପରି ଏ କଳି ସତେ ଲାଗଇ ସିନା। ଲକ୍ଷ୍ମୀଙ୍କୁ ନ ନେଇ ସାଥିରେ ପ୍ରଭୁ ଗଲେ ରଥରେ, ଭାଇ ଭଉଣୀଙ୍କ ସାଥିରେ ଥିଲେ ଗୁଣ୍ଡିଚା ଘରେ। ବାହୁଡ଼ାରେ ଫେରି ଆସିଲେ ସିଂହଦୁଆର ସିନା, ସୁନାବେଶ ପରେ କାଲି ତ ଥିଲା ଅଧରପଣା। ଆଜି ତ ନୀଳାଦ୍ରି ବିଜୟ ପ୍ରଭୁ ଯିବେ ମନ୍ଦିର, ଯିବା ପାଇଁ ରଥ ଉପରୁ ସିଏ ହେଲେ ବାହାର। ହସ ଥିଲା ସିନା ଉଠରେ ଥିଲା ମନରେ ଡର, ଘରଣୀ ତାଙ୍କର ନିଶ୍ଚୟ ରାଗିଥିବେ ପ୍ରବଳ। ପହଞ୍ଚିଲେ ଯେବେ ଯାଇ ସେ ଶ୍ରୀମନ୍ଦିର ଦୁଆରେ, ସେଠାକାର ଦୃଶ୍ୟ ଦେଖି ସେ ପଡ଼ିଗଲେ ଚିନ୍ତାରେ। ଦେଖିଲେ ଦୁଆର କବାଟ ସତେ ହୋଇଛି କିଳା, ପଶିବାକୁ ସତେ ନାହିଁ ଟିକେ ସତେ ବି ଜଳା। ଲକ୍ଷ୍ମୀ ବିନା ଆଉ କବାଟ କିଏ ପାରିବ କିଳି, ବୁଝିଗଲେ ପ୍ରଭୁ ଏବେ ତ ଲକ୍ଷ୍ମୀ କରିବେ କଳି। ମନେଇବା ପାଇଁ ଲକ୍ଷ୍ମୀଙ୍କୁ ପ୍ରଭୁ କଳା ବଦନ, କହିବା ଆରମ୍ଭ କଲେ ତ କେତେ ଚାଟୁ ବଚନ। କୁହନ୍ତି ଯେ କଳା ଠାକୁର ଶୁଣ ହେ ସିନ୍ଧୁ ଜେମା, ଭଲ ଲାଗୁନାହିଁ ଏ ରାଗ ତୁମ ମୁହଁରେ ଜମା। ରୂପରେ ଗୁଣରେ ତୁମେ ତ ସବୁଠାରୁ ସୁନ୍ଦର, ବାଟ ଛାଡ଼ ଏବେ ମୋର ଯିବି ଶ୍ରୀମନ୍ଦିର। ମହାଲକ୍ଷ୍ମୀ ଶୁଣି ପ୍ରଭୁଙ୍କ ଚାଟୁ ଚତୁର ପାଣି, ପ୍ରଭୁଙ୍କର ମନ କଥାକୁ ସତେ ଗଲେ କି ଜାଣି। କହିଲେ ସେ ମିଛ କହିବ କେତେ ଏମିତି ଆଉ, ସୁହାଗିଆ କଥା ତୁମର ତୁମ ପାଖରେ ଥାଉ। ଗଲା ସ୍ୱର୍ଣ୍ଣ କଥା ଦେଲ ଯେ ରସଗୁଲା ଖୁଆଇ, ଏ ସ୍ୱର୍ଣ୍ଣ କେମିତି ଭୁଲିଲ ଆହେ ଜଗତ ସାଇଁ। ନେଲ ନାହିଁ ମୋତେ ସାଥିରେ ଗଲ ଗୁଣ୍ଡିଚା ଘର, ଭାଇ ଭଉଣୀଙ୍କୁ ସାଥିରେ ନେଇଥିଲ ତୁମର। ଯେଉଁଠାକୁ ଯାଇଥିଲଟି ଯାଅ ରହିବ ସେଠି, ତୁମ ପାଇଁ ଆଜି ଜାଗା ତ ଜମା ନାହିଁ ଏଇଠି। ଗୋପପୁରେ ଦିନେ ଥିଲ ତ ତୁମେ ଗଉଡ଼ ହୋଇ, ଗଉଡ଼ିଆ ଗୁଣ ତୁମର ଜମା ଛାଡ଼ିଲା ନାହିଁ। ଲକ୍ଷ୍ମୀ ବାଣୀ ଶୁଣି କୁହନ୍ତି ପ୍ରଭୁ କଳା ଠାକୁର, ତୁମକୁ ନ ନେଲି କାହିଁକି ଅଛି କାରଣ ତାର। ମୋ ସାଥିରେ ବରା ଥିଲେଟି ବଡ଼ ଭାଇ ମୋହର, ହିସାବରେ ସିଏ ହୋଇବେ ଦେଢ଼ଶୁର ତୁମର। ହୋଇଥାନ୍ତା ଭାରି ଅଡ଼ୁଆ ତୁମେ ଥିଲେ ସାଥିରେ, ଛୁଆଁଛୁଇଁ ହୋଇଥାନ୍ତା ଏତେ ଭିଡ଼ ଭିତରେ। ସେଥିପାଇଁ ପରା ନେଲିନି ତୁମେ ବୁଝୁନ କାହିଁ,
ରାଗ ଅଭିମାନ ତୁମକୁ ଶୁଭା ଦିଶଇ ନାହିଁ। ବେଗେ ଖୋଲି ଦିଅ ଦୁଆର ଯିବି ଶ୍ରୀମନ୍ଦିର। ଉପହାର କେତେ ଆଣିଛି ନିଅ ହେ ପ୍ରିୟା ମୋର। ଆଣିଛି ତୁମରି ପାଇଁ ମୁଁ ଶାଢ଼ୀ ଚୁଡ଼ି ଗହଣା। ମୋ ଉପରେ ଆଉ କମଳା ମନ ନ କର ଊଣା। ଶୁଣି ମହାଲକ୍ଷ୍ମୀ ପ୍ରଭୁଙ୍କ ସେହି ଚାଟୁ ବଚନ। କୁହନ୍ତି ଦେଖାଅ ନାହିଁ ହେ ଆଉ ତୁମ ବଦନ। ମୋ ସାଥିରେ ଯଦି ତୁମେ ତ ଏତେ କରିଲ ଶଠ। ଫେରି ଯାଅ ଏବେ ଏଇଠୁ ସେହି ଗୋପର ଗୁଠ। ଗୋପ ଗଉଡ଼ଣୀ ସାଙ୍ଗରେ ଜାଣେ ତୁମରି ଭାବ। ମୋ ସାଥିରେ ଭାବ ନ ରଖ ଆହେ କଳା ମାଧବ। ନାଟୁଆ ପୁରୁଷ ତୁମେ ତ ଜାଣେ ତୁମରି ନାଟ। ଯାଅ ତୁମେ ତାଙ୍କ ପାଖକୁ ଏଠି ନ କର ହଟ। ଷଣ୍ଢ ଭିଡ଼ା ଦିଅ ତୁମେ ଯେ ଜାଣେ ସାରା ସଂସାର। କ୍ଷୀରସର ଚୁର ତୁମେ ତ ଗୋପୀ ବସନ ଚୁର। ଜଗତ ଜାଣିଛି ତୁମେ ତ ଜଣେ ମାଇପି ମରା। ତୁମେ ପୁଣି ଗାଈ ଚରାକୁ ବକା ଚଢ଼େଇ ଚିରା। ଲକ୍ଷ୍ମୀଙ୍କ ମୁଖରୁ ଶୁଣିକି ଏହି ନିନ୍ଦା ବଚନ। ରାଗେ ଜରା ଜର ହୋଇଲେ ପ୍ରଭୁ ଚକାନୟନ। କହିଲେ କଥା କେମିତି ତୁମେ ଧର ମୁଖରେ। ଅପରାଧୀ ଆଜି ହୋଇଲ ତୁମେ ମୋ ପାଖରେ। ବଡ଼ ଘର ଝିଅ ପରିକା କଥା କହୁଛ ବଡ଼। ତୁମ ଗୁଣ ଯଦି ଗାଇବି ତଳେ ପିଟିବ ଗୋଡ଼। ବାଇ ଠାକୁରାଣୀ ତୁମେ ତ ଜାଣେ ସାରା ଜଗତ। ଏ ଘର ସେ ଘର ପଶୁଛ ଛାଡ଼ି ମାନ ମହତ। ବାପା ପରାଜାର ଲୁଣିଆ ନୀତି ଗର ଜିମରେ। ଟେରି ଝିଅ ତାର ଦେଖରେ କେତେ ଗରବ କରେ। ମୁଁ ଭଲ ବୋଲି ତୁମର ଏତେ ସହୁଛି ଦାଉ। ମୋ ଜାଗାରେ ଥିଲେ କିଏ ବା ଏତେ ସହନ୍ତା ଆଉ। ପତି ପତ୍ନୀ କଳି ଦେଖି ଯେ ପ୍ରଭୁ ସେ ହଳଧର। ସାନ ଭାଇ ପାଖେ ହୋଇଲେ ବେଗି ଆସି ହାଜର। କହିଲେ ଜଗାରେ ତପରି ଅଲାଜୁକ ଦେଖିନି। ବଡ଼ ବଡ଼ କଥା ତୋହର ଆଜି ଯାଏ ଗଲାନି। ଲକ୍ଷ୍ମୀ ପରି ସୁନା ବୋହୂକୁ କଟୁ କଥା କଚନ। ସାହୁକାର ପରି ବସିକି ନୀତି କରୁ ଭୋଜନ। ହାଟ ବାଟ କଥା ସବୁ ମୁଁ ଏକୁଟିଆ ବୁଝୁଛି। ଘର କାମ ଦାମ ସବୁ ତ ଏଇ ଲକ୍ଷ୍ମୀ କରୁଛି। ହଳଧର ପୁଣି କୁହନ୍ତି ଆରେ ଶୁଣ ଅନୁଜ। ପତ୍ନୀ ସାଥେ କରୁ କଜିଆ ହବୁ ତୁ ଗହଗଞ୍ଜ। ଆଉ ଥରେ ଯଦି ଦେଖିବି ତୁମ ଦୁହିଁଙ୍କ କଳି। ମୋ ରାଗ ଦେଖିବୁ ସେଦିନ ଭିନେ ଦେବିରେ କରି। କୁହନ୍ତି ପୁଣି ସେ ଲକ୍ଷ୍ମୀକୁ ଆହେ ସିନ୍ଦୁ ଦୁଲଣୀ। ଭାଇ ମୋର ଭୁଲ କରିଛି ଅଭିମାନ କରନି। ଖୋଲି ଦିଅ ଏବେ ଦୁଆର ଆମେ ହୋଇଛୁ ଛିଡ଼ା।
କ୍ଷୁଧାରେ ଜଳୁଛି ଉଦର ପୁଣି ଶିରରେ ପୀଡ଼ା। ଦେଢ଼ଶୁରଙ୍କର ବଚନ ଯେବେ ଲକ୍ଷ୍ମୀ ଶୁଣିଲେ, ଦେଇ ତାଙ୍କୁ ଯଥା ସମ୍ମାନ ଅଭିମାନ ଭାଙ୍ଗିଲେ। ଦାସୀଙ୍କୁ ଡାକି ସେ କହିଲେ, ବେଗେ ଖୋଲ କବାଟ, ମହାପ୍ରଭୁ ଏବେ ଚଳନ୍ତୁ ସିଂହାସନ ନିକଟ। ଲକ୍ଷ୍ମୀଙ୍କ ମୁଖକୁ ଚାହିଁ ସେ ପ୍ରଭୁ କଳା ଶ୍ରୀମୁଖ, ଅଳପ ଅଳପ ହସିଲେ ସତେ ପାଇଲେ ସୁଖ। ଆଣିଥିଲେ ଯାହା ପ୍ରଭୁ ଯେ ଉପହାର ସାଥିରେ, ଉତ୍ସର୍ଗ କରିଦେଲେ ସେ ଲକ୍ଷ୍ମୀଙ୍କର ହାତରେ। ଲକ୍ଷ୍ମୀଙ୍କର ମାନ ଭାଙ୍ଗିଲେ ରସଗୋଲା ଖୁଆଇ, ଆର ବର୍ଷ ନେବେ ସାଥିରେ କଥା ଦେଲେଟି ସେହି। ପ୍ରଭୁଙ୍କ ମୁହଁକୁ ଅନେଇ ଲକ୍ଷ୍ମୀ ହୋଇଲେ ଖୁସି, ଲକ୍ଷ୍ମୀ ନାରାୟଣ ମିଳନ ଦେଖ ଜଗତବାସୀ। ମଙ୍ଗଳ ଆଳତି କରିଲେ ରତ୍ନ ଦୀପାବଳିରେ, ରତ୍ନ ସିଂହାସନେ ଖୁସିରେ ମହାପ୍ରଭୁ ଚଳିଲେ। ଲକ୍ଷ୍ମୀ ନାରାୟଣ କଳି ଯେ ଏହିଠାରେ ତୁଟିଲା, ଆଗ ପରି ଶ୍ରୀମନ୍ଦିରେ ଭକ୍ତ ଭିଡ଼ ଲାଗିଲା। ଲକ୍ଷ୍ମୀ ନାରାୟଣ ହୁଅନ୍ତୁ ସଦା ସର୍ବଦା ସାହା, ତୁଟି ଯାଉ ଏହି ସଂସାରୁ କଳି ଲାଗିଛି ଯାହା। ଲକ୍ଷ୍ମୀ ନାରାୟଣ ହୁଅନ୍ତୁ ସଦା ସର୍ବଦା ସାହା, ତୁଟି ଯାଉ ଏହି ସଂସାରୁ କଳି ଲାଗିଛି ଯାହା। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦେବେ। ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଲାଗିକି ରହୁ। ଜୟ ଲକ୍ଷ୍ମୀ ନାରାୟଣ।